ମୁଁ କଟକ ଜିଲ୍ଲା ସାଧାରଣ ସମ୍ପାଦକ ବିଜେପିର ସ୍ମୃତି ରଞ୍ଜନ ମିଶ୍ର। ଆଜି ମୁଣ୍ଡମାଳର ଯୁବକ ସଂଘ ପିଲାମାନେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋତେ ଡାକିଥିଲେ ଏବଂ ମୁଁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏକ ସୁନ୍ଦର ଅଭିନବ ପ୍ରୟାସ। ସେ ସକାଳୁ ମୁଁ ଆସିଲା ବେଳକୁ ମଧ୍ୟ ବୃକ୍ଷରୋପଣ କରୁଥିଲେ, ପ୍ରତିବର୍ଷ କରନ୍ତି। ଏଇଭଳିଆ ଯୁବପିଢ଼ି ମାନଙ୍କୁ ଆଗକୁ ଆସିକି ବୃକ୍ଷରୋପଣ କରିବା ଉଚିତ। ବର୍ଷା ଦିନ ଅନେକ ବୃକ୍ଷର ସମସ୍ୟା ରହୁଛି, ବୃକ୍ଷ ଲଗେଇବା ଦରକାର। ମୁଁ ଆଜି ସେମାନଙ୍କୁ ଦେଖିଲି, ସେମାନେ ଏଟା ପ୍ରତିବର୍ଷ କରନ୍ତି, ଭାରି ଖୁସି ଲାଗିଲା। ଏଇ ଯୋଉ ପଡ଼ିଆଟି ଆମର ମୁଣ୍ଡମାଳରେ ଅଛି, ଏ ପଡ଼ିଆରେ ପିଲାମାନେ ଦୈନିକ ଖେଳନ୍ତି, ଯୁବକ ମାନେ ପିଲାମାନେ ଖେଳନ୍ତି। ତାଙ୍କର ଗୋଟିଏ ବ୍ୟବସ୍ଥା ତାଙ୍କ ପାଇଁ ବି କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତାକୁ କେମିତି ଆକ୍ୱାର କରି ଏଟା ସବୁଦିନ ପାଇଁ ପଡ଼ିଆ ଭଳିଆ ବ୍ୟବସ୍ଥା କରାଯିବ। ମୁଁ ନିଶ୍ଚିତ ଏ କଥାକୁ ଆଗକୁ ନେବି, ପ୍ରଶାସନ ପାଖରେ ଯୁବପିଢ଼ି ଏଠୁ ଶିଖିବା ଦରକାର। ଏଟା ଉଦାହରଣ ଯୁକ୍ତ କାର୍ଯ୍ୟ କରୁଛନ୍ତି ମୁଣ୍ଡମାଳର ଯୁବକ ସଂଘ। ସୋନା ଭାଇ ଜଣେ ସମାଜସେବୀ, ଆମ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା। ତେଣୁ ତାଙ୍କଠୁ ଆମେ ଶିଖିବାର ଅଛି, ଯୁବପିଢ଼ି ଶିଖିବାର ଅଛି। ଏ ବୃକ୍ଷକୁ ଆମ ଜୀବନ ସହିତ ସଂଶ୍ଳିଷ୍ଟ କରିବାର ଅଛି। ବୃକ୍ଷରୋପଣକୁ ଏକ ସଂକଳ୍ପ ବୋଲି ନେଇକି ଆଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଶ୍ଚିତ ପରିବେଶ ବିଭାଗ ଏଥିପାଇଁ ଆମେ ସରକାର ମାଗଣାରେ ବୃକ୍ଷ ବି ଯୋଗାଇ ଦଉଛନ୍ତି। ମହାନଗର ନିଗମ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟରେ ବୃକ୍ଷରୋପଣ ଆପଣଙ୍କୁ କରିବା ପାଇଁ ସବୁ ପ୍ରକାର ସୁବିଧା କରାଯାଉଛି। ମୋ ନାଁ କୀର୍ତ୍ତି ରଞ୍ଜନ ବେହେରା, ମୁଁ ମୁଣ୍ଡଳା ଗ୍ରାମର ବାସିନ୍ଦା। ଆମ ଗାଁର ଯୁବପିଢ଼ି ଆମ ଏଠି ଏମ୍ପିଏଲ୍ ଗ୍ରାଉଣ୍ଡର ସମସ୍ତ ସଦସ୍ୟ ଆଜି ସକାଳ 7ଟାରୁ ଆମେ ବୃକ୍ଷରୋପଣ କାର୍ଯ୍ୟ କରିଥିଲୁ। ପାଖାପାଖି 30-40 ପିଲା ଆମେ ଥିଲୁ, ଗଛ ଲଗାଉଥିଲୁ। ଏଇଟା ଆମ ପ୍ରତିବର୍ଷ ଆମ କାର୍ଯ୍ୟ। ଆଜି ମୁଣ୍ଡଳା ଗ୍ରାମ, କଲୋନୀ, ବୁଢ଼ାଲିଙ୍ଗ ଏଭଳି ସବୁଆଡ଼େ ଯାଇ ଆମେ ବୃକ୍ଷରୋପଣ କରୁ। ଆଉ ଆମର ଗୋଟେ ଚିନ୍ତାଧାରା ରହିଛି ସବୁଜ ପରିବେଶ ଗଠନ କରିବାର। ତ ଏଇ ଚିନ୍ତାଧାରାକୁ ଆଗକୁ ନେଇ ଆମେ ବଢ଼ିଛୁ। ଆମ ସହିତ ଆମ ବଡ଼ ଭାଇମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଆମକୁ ସାଥ ଦେଉଛନ୍ତି। ସରକାରଙ୍କର ମଧ୍ୟ ସହାୟତା ରହିଛି। ଆଗକୁ ଆଶା କରୁଛୁ ସରକାରଙ୍କ କିଛି ସହାୟତା ରହିଲେ ଆମେ ଏହାକୁ କୃତ୍ରିମ ଅରଣ୍ୟ ରୂପେ ପରିଣତ କରିବୁ।